ପ୍ରସାଦ ପଣ୍ଡା। ତମେ ଶିବଙ୍କ ପ୍ରସାଦରୁ ବାପା ମା ମାନେ ପାଇଛନ୍ତି, ଶିବଙ୍କୁ ପୂଜା କରିକି ନାଇଁ? ବଡ଼ ଭାଇଙ୍କ ନାଁ ରୁଦ୍ର ନାରାୟଣ ପଣ୍ଡା। ଓ, ସିଏ ରୁଦ୍ର ନାରାୟଣ ପଣ୍ଡା। ଆଉ କିଏ କଣ ଅଛନ୍ତି? ଆଉ ଦି ଜଣ, ଦି ଭାଇ। ଦି ଭାଇ। ହଉ, ରୁଦ୍ର ଶିବ। ଆଉ ହେଲା, ରୁଦ୍ର ଗୋଟେ ଅବତାର, ଶିବ ତ ଶିବ ମଙ୍ଗଳମୟ। ଆଉ ଯେ ଶିବ ତ ଯୋଗୀ ଲୋକ, ତେଣୁ ତମେ ନ ଖାଇ ନ ପିଇକି ଏମିତି ଯିଏ ଯାହା ଦେଲା ଶାନ୍ତି। ଘରେ ଖାଉନ ବୋଧେ? ନାଇଁ, ମୁଁ ବାବା ଭୋଲେନାଥକୁ ବହୁତ ଭଲ ପାଏ, ତାଙ୍କ ଉପବାସ କରେ ମୁଁ ପ୍ରତି ସୋମବାର। ଆଜିଠୁ 2 ବର୍ଷ ହେଇଯିବ, ମୁଁ କିଛି ବି ଜଳପାତ୍ର ହିଁ ପିଏନି। ରାତିରେ ତାଙ୍କ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲିବି, ତାପରେ ଜଳ ପିଇବି, ଶୋଇବି। ସବୁଦିନ? ପ୍ରତି ସୋମବାର। ଓ, ପ୍ରତି ସୋମବାର। ଆଚ୍ଛା ଆଚ୍ଛା, ହଁ, କୁହ କୁହ କୁହ। ପ୍ରତି ସୋମବାର ଜଳ ଫଳ ପିଇକି ରାତିରେ ଶୋଇବି, ଉପାସ କରେ ସେଇ। ବେଲପତ୍ର କେତେ ଖାଅ? ବେଲପତ୍ର ମୁଁ ଖାଏନି, ଖାଲି ଯେତେବେଳେ ଚଢ଼ାଏ ତାପରେ ସାଇଡରେ ଯଦି ପଡ଼ିଥାଏ ସେଠୁ ଟିକେ ଖାଇଦେଇକି ମୁଁ ରହିଯାଏ। ତାପରେ ମତେ ଭୋକ ଶୋଷ କିଛି ବି ଲାଗେନି। ପୁରା ସାଧନା କରିଦେଇଛନ୍ତି ଆଉ ଦେଖିଲ। ଆଉ ତାପରେ ଶଙ୍କରପନ୍ଥୀ ଯେତେ ପୁରା ଏକଦମ ପେଟ ପିଟି ଦେଖିନ ସମାନ ପୁରା, ଆଉ କିଛି ଇଏ ଅଛି, ସ୍ଲିମ୍ ଫିଗର। ଏଭଳିଆ ଫିଗର ଆଜିକାଲି ଖୋଜା ହଉଛି। ଆଉ ଯୋଉଟା ପେଟ ଟିକେ ବାହାରି ପଡୁଛି ନା, ଟିକେ ପେଟ ବାହାରି ପଡେ, ଆମେ ଦୌଡ଼ି ପାରିବୁ? ଆଉ ଦୌଡ଼ି ପାରିବୁନି। ଆଉ କଣ, ସତ କଥା ନା ଆଉ। ହେଲେ ଖାଇ ପିଇକି ବସିଲେ ଗୋଟେ କଥା ନଥାଏ, ଭଲ କଥା ଟିକେ ମନେ ଅଛି, ଖାଇ ଶୋଇଲେ ବଢଇ ଆୟୁ, ଖାଇ ବୁଲିଲେ ବଢଇ ବାୟୁ, ଖାଇ ବସିଲେ ବଢଇ ପେଟ, ଖାଇ ଖାଇଲେ ଜମର ଭେଟ। ଆଉ କଣ, ଆଉ ଯଦି ଗୋଟେ ଲୋକ ଖାଇକିରି ଶୋଇବ, ଏ ବିଶ୍ରାମ ଟିକେ ନବ, ଶୋଇବ ତ ଦିନରେ ଶୋଇବା ମନା କରାଯାଇଛି, କିନ୍ତୁ ଆୟୁଷ ବୃଦ୍ଧି ହୁଏ ବିଶ୍ରାମ ଅଳ୍ପ ସମୟ ପାଇଁ। ତାପରେ ଖାଇକି ଯଦି ବୁଲିବ ତା ପେଟ ବଢିବ ନା ବାୟୁ ବଢିବ, ପେଟ ନୁହଁ, ବସିଲେ ପେଟ ବଢିବ। ତେବେ ଯାଅ ଭାଇ, ଏଥର ଆମେ ଆସିଯିବା ଅନୁଭୂତି କି ନାଇଁ କି? କଣ ଅନୁଭୂତି ଅଛି କୁହ? ଅନୁଭୂତି ତ ଅନେକ ଅଛି। ଆସିଛି ଭଦ୍ରକରୁ ବିରୋଳି ଶାସନ। ଅନୁଭୂତି ତ ଅନେକ ଅଛି। ମୁଁ ସତ କଥା କହିବାକୁ ଗଲେ କାଳିଆ ଠାକୁର ଅଛନ୍ତି। ଯେତେବେଳେ ବି ଯୋଉ ବିପଦରେ ପଡ଼ିଥାଏ, ଆଗରୁ ଛୋଟବେଳେ ବି, ଏବେ ତ ବି, ଯଦି ଘର ବାପା, ଏବେ ଆମେ ବାପାଙ୍କୁ ବହୁତ ଡରୁ। ଯେତେବେଳେ ଥିବ ବାପା କିଛି କହିଦେଇଥିବେ, ମାରି ମୁଁ ଇଏ କରିକି କହିଦେଇଥିବେ, କାଳିଆକୁ ହାତ ଟେକି ଦେମୁ। ଏତିକି ହାତ ଟେକି ଦେଲେ କାଳିଆ ଏମିତି କଣ କରନ୍ତି ଯେ ଘରକୁ ଗଲେ ବାପା ହିଁ ଗେହ୍ଲା କରନ୍ତି, ସେଠି ମାଡ଼ ହିଁ କୁଆଡ଼େ ପଳେଇଯାଏ। ଆଜି କିନ୍ତୁ ସାର୍ କାଳିଆଙ୍କ ପାଖକୁ ଆସିଛି, ଗୋଟେ ଦୁଃଖ ଜଣେଇକି ଯାଇଛି, ଡାକିକି ଯାଇଛି। ନିଶ୍ଚୟ କାଳିଆ ଯଦି ମୋ ଦୁଃଖ, ମୋ ବହୁତ ଭରସା ଅଛି କାଳିଆ ହିଁ ମୋ ଡାକ ଶୁଣିବ, ତା ଛଡ଼ା ଆଉ କିଏ ଶୁଣିବେନି। ମୋ ଫ୍ୟାମିଲିର ସବୁ ଦୁଃଖ ସେ ହିଁ ଶୁଣିଛି। ମୋ ବାପା ଯାହା ବି କିଛି ହୁଏ କାଳିଆ ଉପରେ ଛାଡ଼ି ଦିଅନ୍ତି। ବାପା କହିଛନ୍ତି ଆମେ ହେଲୁ ଜଗା ବଳିଆ, ସେଇପାଇଁ ମୁଁ ଜଗନ୍ନାଥଙ୍କୁ କହିକି ଯାଇଛି, ମୋ ଦୁଃଖ ଗୋଟେ କହିକି ଯାଇଛି। ବହୁତ ଶୀଘ୍ର ଆଶା ଅଛି ପୂରଣ କରି। କଣ କର ଏବେ? ଏବେ କଣ କରୁଛ? ମୁଁ କାଲକାଟାରେ ପୂଜା କରୁଛି। କାଲକାଟାରେ? ଆଜ୍ଞା, ବାପାଙ୍କ କାମ। ମାନେ ବଙ୍ଗାଳୀ ବାଡ଼ିରେ ଓଡ଼ିଆ ପୂଜାରୀ। ଭଲ କଥା ଇଏ। ଆଉ ସତରେ ପୂଜକ କୋଉଠି ଥିଲେ କି? ଏବେ ବଙ୍ଗାଳୀ ମାନେ ତାଙ୍କ ତାଙ୍କ ଭିତରେ କିଛି ନା, ଆଉ ନହେଲେ ପୂଜା ପାଇଁ କି ଓଡ଼ିଶା ବାଲା ପୂଜା କରିବେ? ଆଉ ପୂଜା ଭିତରେ ପ୍ରକୃତ କଥା, ଓଡ଼ିଶା ସ୍ୱତନ୍ତ୍ର। ପୂଜା କେମିତି ହୁଏ ତାଙ୍କଠୁ ଶିଖ, ଆଉ କେମିତି ସବୁ ପରିଧାନ କରାଯାଏ, ପୂଜକ ମାନଙ୍କର ବସ୍ତ୍ର ଠାରୁ ମହାପ୍ରଭୁ କେମିତି ପିନ୍ଧାଯାଏ, ସେ ସବୁ ଓଡ଼ିଆ ମାନଙ୍କଠୁ ଶିଖିବ ନାଇଁ କି? ଆଚ୍ଛା, ହଉ। ମୋ ବାପା ମତେ ଶିଖାନ୍ତି କି ଏଇଟା ଏମିତି ହବ, ସେଇଟା ସେମିତି ହବ। ମୁଁ ପୂଜା କଣ ଜାଣିନଥିଲି, ବାପା କିଛି ସବୁ କିଛି ବାପା ଶିଖାନ୍ତି। ବାପା କୁହନ୍ତି ଏମିତି, ବହି ବି ଦିଅନ୍ତି, ଏଇଟା ପଢ, ଏଇ ମନ୍ତ୍ରଟା ପଢ, ଏଇଟା କାମରେ। କେତେ ବର୍ଷ ହେଲା ପୂଜା କଲଣି? 3 ବର୍ଷ ହେଇଯିବ। 3 ବର୍ଷ। କୋଉ ମନ୍ଦିର? ମନ୍ଦିର ନାହିଁ ଏମିତି। ଆଚ୍ଛା, ଠିକ ଅଛି, ପ୍ରତ୍ୟେକ ଘରେ। ହଁ ବାବୁ। ଆଚ୍ଛା, ଆଚ୍ଛା, ମନସ୍କାମନା କରିକି ଆସିଛି ସେଇଟା। କଣ କୁଆଡୁ ଗୋଟେ ହାତକୁ ଦିଆ ତ ହବ, କୋଉଠି ଗୋଟେ କଣ ହଉ ତ। ଏଇ ତ ଗୋଟେ ଦୁଃଖ। ଆଉ ତମ ବୟସରେ ଦୁଃଖ କଣ? ବାପା ଅଛନ୍ତି, ବଡ ଭାଇ ଅଛନ୍ତି, ଇଏ କଣ ଦୁଃଖ? ଏଟା ମହା ମାନେ ଆକୁ ଦୁଃଖ ବୋଲି କୁହନି ତମେ। ଟିକେ ହଉ ଚାଲ, ମହାପ୍ରଭୁ ତମ କଥା ବୁଝନ୍ତୁ। ଆଉ କଣ, କିନ୍ତୁ ମହାପ୍ରଭୁ ଠିକ ସମୟରେ ବୁଝିବେ, ଆଦୌ ଚିନ୍ତା। ବୁଝିଛନ୍ତି ନା? ମହାପ୍ରଭୁ ବୁଝଛନ୍ତି। ଏଟା କଣ, କେତେ ବୟସ ହେଲା ଏମିତି ହଉଛି? ଆଉ ଚାଲ, ତେବେ କଣ ବାର୍ତ୍ତା ଦବ ସମସ୍ତଙ୍କୁ କୁହ? ସମସ୍ତଙ୍କୁ କହିବି ହାଏ ହେଲେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ ପ୍ରତି ପୁରା ଶରଣାଗତ ହେଇଯାଆନ୍ତୁ। ଜଗନ୍ନାଥ ହିଁ ସବୁ କିଛି, ସେଇ ଆମକୁ ପଠେଇଛନ୍ତି ଦୁନିଆକୁ ତାଙ୍କ ନାମ ନେବା ପାଇଁ, କିଛି ଅଲଗା କିଛି କରିବା ପାଇଁ ନୁହେଁ। ତାଙ୍କରି ନାମ ନିଅନ୍ତୁ, ମଲାବେଳେ ସେ ହିଁ ପାଖରେ ରହିବେ, ଆଉ କିଏ ବି ରହିବେନି। ଧନ ଦୌଲତ ପଇସା ଜମି ବାଡ଼ି ଏଟା ମୋର ସେଟା ମୋର, ସେଟା କିଏ ନୁହେଁ। ଆମେ ଡ୍ରାମା କରିବାକୁ ଆସନ୍ତି, ସରିଯିବ ଫେର ତା ପାଖକୁ ପଳେଇବା, ସିରିଏଲ ଶେଷ, ଫିଲ୍ମ ଟାଇପର। ବଢିଆ କଥାଟିଏ ମିଳିଲା। ଜୀବନ ଏକ ନାଟକ, ଆମେ ସବୁ କଳାକାର ନାଇଁ କି? ଆମେ ସବୁ ଏ ଜୀବନ ରୂପକ ନାଟକରେ ଆମେ ଜଣେ ଜଣେ କଳାକାର। ଜୟ ଜଗନ୍ନାଥ ଟିଭି ଦେଖ? ଆଜ୍ଞା, ମୁଁ ଦେଖେ। ମୋ ମା କଣ କରେ ନା 3ଟା ରାତିରୁ ଜୟ ଜଗନ୍ନାଥ ଲଗେଇଦେବେ, ଦିନ ମାନ ଏବେ ବି ଚାଲୁଥିବେ। ମୋ ମା ଏବେ ବି ଦେଖୁଥିବେ ମତେ, ମତେ ଖାଲି କହୁଛନ୍ତି ତୁମେ ଯାଅ ସେଇଠି କୁହ ଇଏ କର। ମା ଏବେ ବି ଦେଖୁଥିବେ ମତେ। ବହୁତ ବହୁତ ଧନ୍ୟବାଦ ମା ପଠେଇଥିବାରୁ, ମା ସବୁଦିନ ଦେଖୁଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ